गुड मॉर्निंग पिलामाने, आज हमें पढ़ीबा संयुक्त राष्ट्र संघ गठन और कार्यावली, भारत और संयुक्त राष्ट्र संघ भाग दुई विषय। एठारे हमें पढ़ीबा संयुक्त राष्ट्र संघर केतेक स्वतंत्र संस्था, भारत और संयुक्त राष्ट्र संघ, संयुक्त राष्ट्र संघ द्वारा विभिन्न आंतर्जातिक समस्यार समाधान विषय। प्रथमे जानिबा संयुक्त राष्ट्र संघर केतेक स्वतंत्र संस्था। छ गोटी सहयोगी संस्था रहिछि। प्रथम, संयुक्त राष्ट्र संघ शिक्षा विज्ञान एवं सांस्कृतिक संगठन बा यूनिस्को। द्वितीय, विश्व स्वास्थ्य संगठन बा WHO। तृतीय, आंतर्जातिक श्रम संगठन। चतुर्थ, खाद्य और कृषि संगठन। पंचम, आंतर्जातिक शिशु कल्याण जरूरीकालीन पांठि। षष्ठ, विश्व बैंक। प्रथमे जानिबा संयुक्त राष्ट्र संघ शिक्षा विज्ञान एवं सांस्कृतिक संगठन विषय। एहा यूनेस्कोर हेडक्वार्टर अटे। एक उपादाय संस्था जहार शिक्षा विज्ञान और संस्कृतिर प्रसार तथा विनिमय दिगरे अवदान रहिछि। निरक्षरता दूरीकरण, शिक्षक और वैज्ञानिक मानंकु उन्नतमानर तालीम प्रदान, देश देश मध्यरे सांस्कृतिक सहयोग स्थापन इत्यादि कार्यक्रमर दायित्व एही संगठन हातरे न्यस्त। यहाँ जानिबा विश्व स्वास्थ्य संगठन। यहाँ WHO बा विश्व स्वास्थ्य संगठनर हेडक्वार्टर अटे। देशव्यापी विभिन्न रोगर निराकरण लागि सर्वदा ଏହି ସଂସ୍ଥା କାର୍ଯ୍ୟରତ। ଶିଶୁ ଓ ମା ମାନଙ୍କର ସ୍ୱାସ୍ଥ୍ୟର ମାନ ବୃଦ୍ଧି ଲାଗି ସେମାନଙ୍କୁ ଔଷଧ ଓ ପୁଷ୍ଟିକର ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ରକ୍ଷା ଲାଗି ସେମାନଙ୍କୁ ସଚେତନ କରାଇବା ଏହି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୂଳ ଲକ୍ଷ୍ୟ। ଏହାପରେ ଜାଣିବା ଆନ୍ତର୍ଜାତିକ ଶ୍ରମ ସଂଗଠନ ବିଷୟରେ। ଏହା ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ। ଶ୍ରମିକମାନଙ୍କର ମଙ୍ଗଳ ପାଇଁ ଏହି ସଂଗଠନ କାର୍ଯ୍ୟ କରି ଆସୁଅଛି। ଏହାପରେ ଜାଣିବା ଖାଦ୍ୟ ଓ କୃଷି ସଂଗଠନ ବିଷୟରେ। ଏହା ଖାଦ୍ୟ ଓ କୃଷି ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅଟେ। ଏହା 1945 ମସିହାରେ ଗଠିତ ହୋଇଥିଲା। ବିଶ୍ୱରେ କୃଷି ଉତ୍ପାଦନ ବୃଦ୍ଧି ଓ କୃଷି ଉନ୍ନୟନ ମାଧ୍ୟମରେ ଜୀବନଧାରଣର ମାନ ବୃଦ୍ଧି ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଏହି ସଂଗଠନ ଦ୍ୱାରା ପ୍ରୋତ୍ସାହିତ ହୋଇ କୃଷି ବିଜ୍ଞାନୀମାନେ ବିଭିନ୍ନ ଗବେଷଣାରେ ନିୟୋଜିତ ହେବା ସହିତ କୃଷି ଉତ୍ପାଦନର ଉନ୍ନତି ପାଇଁ ନୂତନ ଓ ଉନ୍ନତ କୃଷି ପ୍ରଣାଳୀ ଲୋକମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ଏହାପରେ ଜାଣିବା ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠି ବା ୟୁନିସେଫ୍। ଏହା ୟୁନିସେଫ୍ର ମୁଖ୍ୟ କାର୍ଯ୍ୟାଳୟ ଅଟେ। ୟୁନିସେଫ୍ ସଂସ୍ଥା 1946 ମସିହା ଡିସେମ୍ବର 11 ତାରିଖରେ ପ୍ରତିଷ୍ଠିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ନ୍ୟୁୟର୍କ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକର ଶିଶୁ ଓ ମହିଳାମାନଙ୍କୁ ଏହି ସଂସ୍ଥା ମାନବ ହିତେଷୀ ଓ ଉନ୍ନୟନମୂଳକ ସହାୟତା ପ୍ରଦାନ କରୁଅଛି। ଏହାପରେ ଜାଣିବା ବିଶ୍ୱ ବ୍ୟାଙ୍କ ବିଷୟରେ। ଏହା ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ। ଯୁଦ୍ଧତର ପୃଥିବୀର ଅର୍ଥନୈତିକ ପୁନଃନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କ ଗଠିତ ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକା ୱାଶିଂଟନ ନଗରୀରେ ଅବସ୍ଥିତ। ପୃଥିବୀର ସବୁ ରାଷ୍ଟ୍ର ଏହାର ସଦସ୍ୟ ରହିଛନ୍ତି। ବିଶ୍ୱ ବ୍ୟାଙ୍କ ତଥା ଆନ୍ତର୍ଜାତିକ ଅର୍ଥ ସଂସ୍ଥାର ସହାୟତା ଓ ସହଯୋଗ ଦ୍ୱାରା ବହୁ ରାଷ୍ଟ୍ରର ଆର୍ଥିକ ବିକାଶ ଘଟିପାରିଛି। ଏହାପରେ ଜାଣିବା ଭାରତ ଓ ସଂଯୁକ୍ତ ରାଷ୍ଟ୍ର ସଂଘର ବିଷୟରେ। ଦାରିଦ୍ର୍ୟ ଦୂରୀକରଣ, ପୃଥିବୀର ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ବିରୋଧରେ ସଂଗ୍ରାମ ଇତ୍ୟାଦି ଜନମଙ୍ଗଳ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ର ସଂଘର ପ୍ରଚେଷ୍ଟାକୁ ଅଧିକ ସମର୍ଥନ ଦେଇଛି ଭାରତ। ଏବଂ ବର୍ଣ୍ଣ ବୈଷମ୍ୟ ଦୂରୀକରଣ,
ଆନ୍ତର୍ଜାତିକ ମହିଳା ସଶକ୍ତିକରଣ ଇତ୍ୟାଦି କ୍ଷେତ୍ରରେ ଭାରତର ସ୍ପଷ୍ଟ ଆଭିମୁଖ୍ୟକୁ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସମ୍ମାନ ପ୍ରଦର୍ଶନ କରିଅଛି। ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତି ରକ୍ଷା ସେନାବାହିନୀରେ ଭାରତର ସୈନ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ବିଭିନ୍ନ ରାଷ୍ଟ୍ରରେ ଶାନ୍ତି ପ୍ରତିଷ୍ଠା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟାକୁ ଭାରତ ସାକାର କରିପାରିଛି, ଯାହାଫଳରେ ନିରାପତ୍ତା ପରିଷଦର ଏକ ସ୍ଥାୟୀ ସଦସ୍ୟ ପଦ ପାଇଁ ଭାରତର ଦାବି ଯେ ଅସ୍ଥିସୂଚକ ଓ ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ପାଇଁ ଏହା ଫଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ବିଶେଷ ସହାୟକ ହୋଇଥାଏ, ଯାହାଫଳରେ ସଂଯୁକ୍ତ ରାଷ୍ଟ୍ରସଂଘର ସଫଳତା ଓ ଉଜ୍ଜଳମୟ ଭବିଷ୍ୟତ ସହିତ ଭାରତର ସମ୍ପର୍କ ଦିନକୁ ଦିନ ଅଧିକ ଘନିଷ୍ଠ ଓ ନିକଟତର ହୋଇପାରିବ, ଏହା ପ୍ରତ୍ୟେକ ଭାରତୀୟ ଚାହାନ୍ତି। ଏହାପରେ ଦେଖିବା ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ। ତୃତୀୟ ବିଶ୍ୱଯୁଦ୍ଧର ବିଭୀଷିକାରୁ ପୃଥିବୀକୁ ଦୂରେଇ ରଖିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ନିଜର ଉଦ୍ୟମ ଜାରି ରଖିଛି। ଏବେ ଜାଣିବା ନୋବେଲ ଶାନ୍ତି ପୁରସ୍କାର ବିଷୟରେ। 1988 ମସିହାରେ ପୃଥିବୀରେ ଶାନ୍ତି ରକ୍ଷା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘ ନିଜର ସଫଳତା ପାଇଁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ ହୋଇଅଛି। ବିଶେଷ କରି ମାନବାଧିକାରର ସୁରକ୍ଷା ଦିଗରେ ନାରୀ ଓ ପୁରୁଷ ସମସ୍ତଙ୍କୁ ସମାନ ମାନବାଧିକାର ଯୋଗାଇ ଦେବାରେ ସଂଯୁକ୍ତ ରାଷ୍ଟ୍ରସଂଘର ଭୂମିକା ପ୍ରଶଂସନୀୟ। ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖ ଦିନ ବିଶ୍ୱ ମାନବାଧିକାର ଦିବସ ବିଶ୍ୱର ସବୁ ସ୍ଥାନରେ ପାଳନ କରାଯାଉଛି। ଏବେ ଦେଖିବା ଶାନ୍ତି ରକ୍ଷା ସେନାବାହିନୀ ବିଷୟରେ। ସଂଯୁକ୍ତ ରାଷ୍ଟ୍ରସଂଘ ବିଭିନ୍ନ ବିବାଦୀୟ ସ୍ଥାନକୁ ଶାନ୍ତି ରକ୍ଷା ସେନାବାହିନୀ ପ୍ରେରଣ କରି ସେଠାରେ ଶାନ୍ତି ପ୍ରତିଷ୍ଠା ଦିଗରେ ବହୁ ସଫଳତା ପାଇଛି। ବହୁ ଆନ୍ତର୍ଜାତିକ ସମସ୍ୟା ଗୁଡ଼ିକ ହେଉଛି ଯଥା ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତି, ପାଲେଷ୍ଟାଇନ୍ ସମସ୍ୟା, କୋରିଆ ସମସ୍ୟା, ଇରାକ ଇରାନ ଯୁଦ୍ଧ, ଆଫଗାନିସ୍ତାନ ସମସ୍ୟା, ଭିଏତନାମ ଯୁଦ୍ଧ ସମସ୍ୟା, ନାମ୍ବିଆର ସ୍ୱାଧୀନତା ପ୍ରାପ୍ତି, କାଶ୍ମୀରର ସମସ୍ୟା ଇତ୍ୟାଦି ବହୁ ବିବାଦୀୟ କ୍ଷେତ୍ରରେ ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତି ପ୍ରତିଷ୍ଠା ପାଇଁ ସଫଳ ପ୍ରଚେଷ୍ଟା ଓ ଏହାର ଭୂମିକା ବିଶେଷ ଭାବରେ ପ୍ରଶଂସନୀୟ। ଏହାପରେ ଦେଖିବା ନିରସ୍ତ୍ରୀକରଣ ପ୍ରକ୍ରିୟା। ବିଶ୍ୱରେ ନିରସ୍ତ୍ରୀକରଣ ପ୍ରକ୍ରିୟାକୁ ସଫଳ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ତରଫରୁ ବିଶେଷ ପଦକ୍ଷେପ ନିଆଯିବା ସହିତ ନିରସ୍ତ୍ରୀକରଣ କମିଶନ ଗଠନ କରାଯାଇଛି। ଏହି ବିଷୟରେ ଆମେ ପଢ଼ିଲେ ସଂଯୁକ୍ତ ରାଷ୍ଟ୍ରସଂଘର କେତେକ ସ୍ୱତନ୍ତ୍ର ସଂସ୍ଥା, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ, ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ। ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହୋଇଥିବ। ଧନ୍ୟବାଦ।